ସେ ସାମ୍ବିଧାନିକ ଶୁଣନ୍ତୁ, ଆଜି ଆପଣମାନେ କିଏ ହେଉଛନ୍ତି, ଆପଣଙ୍କ ବନ୍ଧୁ କହୁଛନ୍ତି, ସେ ଆଜି ନବୀନ ପଟ୍ଟନାୟକଙ୍କର ସରଳତାର ସୁଯୋଗ ନାହିଁ, ବୟସର ସୁଯୋଗ ନାହିଁ, ସ୍ୱାସ୍ଥ୍ୟର ସୁଯୋଗ ନାହିଁ, ତାଙ୍କୁ ଗୃହବନ୍ଦୀ କରିଛନ୍ତି ଏବଂ ନିଜକୁ କଳା ଟଙ୍କା ସାମ୍ରାଜ୍ୟର ସାମ୍ରାଟ ଭଳିଆ ରୋଲ୍ କରୁଛନ୍ତି, ସବୁଆଡ଼େ ମିଛରେ କହୁଛନ୍ତି। ମୁଁ ମୋତେ ନବୀନ ପଟ୍ଟନାୟକ ପଠାଇଛନ୍ତି, ମୁଁ ତ କହିବି, ସେ ନିଶ୍ଚୟ ତାଙ୍କୁ ଗୃହବନ୍ଦୀ କରିଛନ୍ତି, ତାଙ୍କୁ ଅନ୍ଧାରରେ ରଖୁଛନ୍ତି। ନହେଲେ ମୋର ବଡ଼ ଭାଇ ଯେଉଁଠି ମୁମ୍ବାଇ ଯାଇ ଦୁବାଇ ଯାଇପାରୁଛନ୍ତି, ବାହାରକୁ ଯାଇପାରୁଛନ୍ତି, ଏଠି ପ୍ରଶ୍ନ କେଉଁଠି ଆସିଲା ଯେ ଓଡ଼ିଶାରେ ଏଠି ଯାଇପାରିବେନି? ମୋତେ କୁହନ୍ତୁ, ସିଏ କହୁଛନ୍ତି କି କିଏ କହୁଛନ୍ତି? ଆପଣ ତ ନ୍ୟୁଜ୍ ଫିଜ୍ରେ ବହୁତ ଟିଭିରେ ଲୋକ କହୁଛନ୍ତି, ଗୋଟିଏ ଟନ୍ରେ କହିବା ବାଲା ବହୁତ ଲୋକ ଅଛନ୍ତି। ଆପଣ ଦେଖିବେ ସିନେମା ଲୋକ ଏମିତି ଅଛନ୍ତି ବହୁତ, ଯେଉଁମାନେ କହିବେ ଏକ୍ଜାକ୍ଟ ଆପଣ ଟନ୍ କହିବେ। ଆପଣ ଗୀତିକାର ଅଛନ୍ତି ଏକ୍ଜାକ୍ଟ ଯେମିତି ମାନେ ନବୀନ ପଟ୍ଟନାୟକ ଟନ୍ କହିବେ, ଲତା ମଙ୍ଗେସ୍କର ଗାଉଥିବା ଭଳିଆ ଗାଇଦେବେ, ସେଥିରେ କିଛି ହୁଏ ନା। ତ ଆଜ୍ଞା, ଆହୁରି ପୁଣି ମୋତେ ପଚାରୁ ଦେଖନ୍ତୁ, ନବରଙ୍ଗର ସେ ସବ୍ କଲେକ୍ଟର କଥା ଆପଣମାନେ ସେ ଫଟୋ ଦେଖାଇଛନ୍ତି, ପାଣ୍ଡିଆନ ତାଙ୍କ ସହିତ ବନ୍ଧୁ ଭଳିଆ ଛିଡ଼ା ହୋଇଛନ୍ତି। ଏବଂ ବିଗତ ଦିନରେ, ଆଜି ମୁଁ କହୁନାହିଁ, ଆପଣମାନେ ଏଇଠି ମୋତେ ପ୍ରଶ୍ନ କରିଛନ୍ତି ଏବଂ ମୁଁ ଆପଣମାନଙ୍କୁ କହିଥିଲି, ଗୋଟିଏ ସମୟରେ ମୟୂରଭଞ୍ଜରେ ସବ୍ କଲେକ୍ଟର ଥିଲାବେଳେ ପାଣ୍ଡିଆନ ଏଠାର ଖଣି ସମ୍ପତ୍ତି ସବୁ ଲୁଟ୍ କରିଛି ଏବଂ ସେତେବେଳେ ଜାଣିଥିଲା ମୟୂରଭଞ୍ଜରେ କ'ଣ ଅଛି। ଆଜି ମୟୂରଭଞ୍ଜର କଥା କହିବା ପାଇଁ ଗଲେ, ସେ ମୟୂରଭଞ୍ଜର କଲେକ୍ଟରସିପ୍ କଲେକ୍ଟର ପଦକୁ ସେ ଆଜି ନିଲାମ କରୁଛି। ସେ ସମୟରେ, ମୋ ସମୟରେ ଆପଣ ଆଶ୍ଚର୍ଯ୍ୟ ହେବେ, ପାଟେଲ ଥିଲା, ସିଏ କ'ଣ କରୁଥିଲା ନା, ଡିଲ୍ କରିଥିଲା ମୁଁ ଟଙ୍କା ଦେବି। ଏବଂ ସେତେବେଳେ ମୁଁ କହିଥିଲି, ଦାମବାବୁ ରେଜ୍ କରିଥିଲେ ବୋଲି ତାଙ୍କ ଇଏ ଗଲା, ରବର ଚାଷ କଥା 500 କୋଟି ଟଙ୍କାର ଇଏ ହେଲା, ମାନେ ରବର ଲଗାଇକି ଲୁଟ୍ କରାଗଲା ଏବଂ ସେତେବେଳେ ପାଟେଲକୁ ବାହାପା ଦିଆଗଲା। ଶୁଣ, ତାଙ୍କ ସହିତ କିଏ ମିଶିଛି ମୁଁ କହିବି ନାହିଁ, ସେଦିନ କହିଦେଇଥିଲି ପାଣ୍ଡିଆନ କଲେକ୍ଟର ଏଠି ଥିଲାବେଳେ ତା ସହିତ ଯେଉଁମାନେ ଏଠି ଥିଲେ, ରାଜନେତା ଥିଲେ, ସେତେବେଳେ MP ଯିଏ ଥିଲେ, ସେତେବେଳେ ଜିଲ୍ଲା ପରିଷଦ ସଭ୍ୟ ଯିଏ ହେଲେ, ସେତେବେଳେ SP ଯିଏ ଥିଲେ, ସେମାନେ ଗୋଟେ ଏଠି ଟିମ୍ କରିଥିଲେ। ଆଜି ତ ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଭାରତ ଇତିହାସରେ ଗୋଟେ ସୃଷ୍ଟି ହୋଇଛି ଯେ ଦିଲ୍ଲୀ ରେସିଡେଣ୍ଟ କମିଶନରରେ କେବେ ଆଇଏଏସ୍ ଅଫିସର ଛଡ଼ା କେହି ରହିନଥିଲେ। କିନ୍ତୁ ସେଠି ଜଣେ IPS ଅଫିସର ରବିକାନ୍ତ ରହିଛି ନା, ସେଠୁ ଖବର ଦେଉଛି, ଯିଏ ମୟୂରଭଞ୍ଜରେ କଲେକ୍ଟର ପାଣ୍ଡିଆ ଥିବାବେଳେ ସେ SP ଥିଲା, ଏ ମିଶିଛନ୍ତି, ସେଟା ଲୁଟ୍ କରେଙ୍ଗେ ହାମ୍। ମୁଁ ଚାହିଁଥିଲି ସେ ମିଡ୍ନାଇଟ୍ ଅପରେସନ୍, ବିଜୁ ବାବୁଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ପ୍ୟାରୀ ମହାପାତ୍ର କରିଥିଲା ଏବଂ ଆଜି ବି ନବୀନ ପଟ୍ଟନାୟକ ପ୍ରାଇଭେଟ୍ ସେକ୍ରେଟାରୀ ଅଛି ପାଣ୍ଡିଆନ, ଏବଂ ସେ କରିବା ପାଇଁ ଯାଉଛି।